ନମସ୍କାର। ଚାଲନ୍ତୁ, ଆଜି ତିଆରି କରିବା ପଟାଟୋ ରୋଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ କ'ଣ କରିବା ନା, ମୁଁ ତିନୋଟି ଆଳୁ ନେଇଛି। ବଡ଼ ସାଇଜ୍ର ଆଳୁ ତିନୋଟି ନେଇଛି। ତାକୁ ଭଲ ଭାବରେ ଚୋପାକୁ ମୁଁ ଚାଞ୍ଚି ଦେଇଛି। ଆପଣମାନେ ବି, ମୁଁ ଚୋପା ଚାଞ୍ଚିଛି, ଆପଣମାନେ ବି ଚୋପା ଚାଞ୍ଚି ନେବେ। ଚାଞ୍ଚିଲା ପରେ କ'ଣ କରିବେ ନା, ଆମର ଯେଉଁ ଗେଟର ସାହାଯ୍ୟରେ ଆଳୁକୁ ଆମେ ପତଲା ପତଲା ସାଇଜ୍ କରିକି ଗେଟ୍ କରିନେବା। ହେଇଗଲା ନା? ହେଇଗଲା ପରେ ସବୁ ଆଳୁ ଆମର ହେଇଗଲା। ସବୁ ଆଳୁକୁ ଆମେ କରିଦେଲେ ନା ପତଲା ପତଲା ପିସ୍ରେ, ଯେମିତିକି ଆମର ରୋଜ୍ଟା ତିଆରି କରିବାରେ ସହଜ ହୋଇଥାଏ, ସେଥି ସକାଶେ ମୁଁ କରିଦେଇଛି। ଆପଣମାନେ ବି ଏମିତି କରିଦେବେ। କଲା ପରେ କ'ଣ କରିବା ନା, ତାକୁ ଗୋଟେ ଜାଗାକୁ ଆମେ ନେଇଯିବା। ମୁଁ ଏଠି କାଚ ବାଉଲରେ ରଖିଦେଇଛି। ରଖିଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ, ମାନେ ଲୁଣଟା ଦେଲେ ସେ ଟିକେ ସଫ୍ଟ ହୋଇଥାଏ। ମୁଁ ଗୋଟେ ଚାମଚରୁ କମ୍ ଲୁଣ ନେଇଛି ଏବଂ ତାପରେ ପାଣି ଓଜାଡ଼ିକି ତାକୁ ଭଲ ଭାବରେ ମକଚା ମକଚି କରିକି ଧୋଇ ଦେଇଛି। ସେ ଧୋଇ ହେଇଗଲା ପରେ ତାକୁ ମୁଁ କ'ଣ କରିଛି ନା, ପାଣିରୁ ଛାଣି ଦେଇଛି। ଛାଣି ଦେଇକି ଗୋଟେ ଗୋଟେ ଦେଖନ୍ତୁ, କେତେ ପତଲା ହେଇଛି ଦେଖନ୍ତୁ, କେତେ ସଫ୍ଟ ବି ଲାଗୁଛି ଦେଖନ୍ତୁ, ଭାଙ୍ଗୁନି ବି ସେଇଟା। ଆପଣମାନେ ଏଇଭଳିଆ କ୍ୱାଣ୍ଟିଟିରେ କରିବେ, ଏମିତିକି ସେ ଭାଙ୍ଗିବନି। ତାପରେ ତାକୁ ଛାଣିକି ଆଣିଛି ହେରି। ଛାଣିକି ଆଣିଲା ପରେ ଏବେ ପ୍ରସ୍ତୁତ କରୁଛି। ସେଥିରେ କ'ଣ କରିଛି ନା, ଆଉ ଟିକେ ପାଣି ଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ଆଉ ଥରେ ଧୋଇ ଦେଇଛି। ଆଳୁରେ ବହୁତ ଇଏ ଲାଗିଥାଏ ନା, ସେଟାକୁ ଭଲ ଭାବରେ ଧୋଇଦେଲେ। ତାପରେ ତାକୁ ଛାଣି ଦେଇଛି ଗୋଟେ ଛଣା ସାହାଯ୍ୟରେ। ସବୁ ପାଣି ନିଗିଡ଼ି ଗଲା ପରେ ସେ ଶୁଖା ଶୁଖା ହେଇଯାଇଛି। ଶୁଖା ଶୁଖା ହେଇଗଲା ପରେ କ'ଣ କରିଛି ନା, ମୁଁ ନେଇଯାଇଛି, ତାକୁ ଗୋଟେ ବାଉଲରେ ଓଜାଡ଼ି ଦେଇଛି। ମୁଁ କ'ଣ କରିଛି ନା, ଜରି ପଲିଥିନ୍ ବ୍ୟବହାର କରିଛି, ସଫ୍ଟ ରହିବ। ମଇଦାର ବ୍ୟବହାର ବି ମଧ୍ୟ କରିଛି। ସେ ପଲିଥିନରେ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଗୋଳେଇ ନେବେ। କର୍ଣ୍ଣଫ୍ଲୋର୍ ନଥିଲେ ମଇଦାରେ ବି ଗୋଳେଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଜରି ସାହାଯ୍ୟରେ ମିକ୍ସ କଲେ ଆମ ହାତରେ ଲାଗିବାର ଚାନ୍ସ ନାହିଁ ନା, ସେଥି ସକାଶେ ମୁଁ ଜରିର ବ୍ୟବହାର କରିଛି। ହେଇଗଲା ଆମର। ଦେଖନ୍ତୁ କେତେ କ୍ରିସ୍ପି ଅଛି, କେତେ ସଫ୍ଟନେସ୍ ଅଛି। ଫୁଲ କରିବାରେ କିଛି ବି ଆମକୁ ଅସୁବିଧା ହେବନି। ଦେଖନ୍ତୁ କେତେ ବି ସଫ୍ଟ ଲାଗୁଛି। ତାକୁ ଆମେ ରୋଜ୍ ସେପ୍ ନେବା। ଏମିତି ମୋଡ଼ି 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 ଗୋଟେ ପରେ ଗୋଟେ ଲେୟାର ଏମିତି ମୋଡ଼ି ମୋଡ଼ିକି ଦେଇପାରିବେ। ଆମର ରୋଜ୍ଟା କେମିତି ହେଉଛି, ଗୋଲାପ ଫୁଲଟା କେମିତି ହେଉଛି ଦେଖନ୍ତୁ। ଏମିତି କରିବେ। ଏମିତି କଲେ ମାନେ ଦେଖ, ଫୁଲର ସେପ୍ଟା ପୁରା ଦେଖାଯାଉଛି। ସେଇଟା ଆମେ ତିନିଟା ଆଳୁର ଚିପ୍ସର ବ୍ୟବହାର କରିଛେ ନା। ଏମିତି ଆପଣମାନେ ଯେତେ ବଡ଼ ଗୋଲାପ କରିପାରିବେ, ସେତେ ବଡ଼ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କରୁଛେ ନା ଆମେ, ଆପଣ ବି ଏମିତି କରିବେ। ଏବେ ଆମର ଅଧା ପ୍ରାୟ ହେଇଗଲାଣି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗୋଲାପର ସେପ୍ ହେଇଗଲା। ତାପରେ ଆମେ ଗୋଟେ ଟୁଥ୍ ଷ୍ଟିକ୍ ନେବା। ଟୁଥ୍ ଷ୍ଟିକ୍ରେ ନେଇକି ତାକୁ ଭଲ ଭାବରେ ରଖିଦେବା। ଦେଖନ୍ତୁ, ଦୁଇ ପଟେ ନେଇଛେ ଦୁଇଟା, ଯେମିତିକି ଆମର ଛକି ମାରିଲା ଭଳିଆ ସେମିତି ଲଗେଇଦେବେ। ସେଇଟା ଲାଗିଗଲା ପରେ ଦେଖନ୍ତୁ, ପୁରା ଡିଟୋ ଗୋଲାପ। ତାର ଆଉ ଗୋଟେ ଦେଇଦେବେ ସାଇଡ଼୍ରେ। ଦେଇଦେଲେ ନା, ଦେଖନ୍ତୁ, ହାତରେ ଟିକେ ଟିକେ ହାଲକା ହାଲକା, ବହୁତ ଜୋରେ ବି ତାକୁ ଦାବିବେନି ନାହିଁ ନା, ସେ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ପୁରା ଦେଖନ୍ତୁ, ଗୋଟେ ସୁନ୍ଦର ଗୋଲାପ ଫୁଲ ହେଇଗଲା ନା। ପ୍ରସ୍ତୁତ ଗୋଲାପ ହେଇଗଲା ପରେ ତାକୁ ଆମେ ନେଇଯାଇଛେ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତାକୁ ଆମେ ସଜେଇକି ରଖିଦେଇଛେ, ରଖିଛେ। ତାପରେ କ'ଣ କରିବା ନା, ତାକୁ ଆମେ ଏବେ ତେଲରେ ଫ୍ରାଏ କରିବା। ଚାଲନ୍ତୁ, ଆସନ୍ତୁ ଦେଖିବା ତେଲରେ କେମିତି। ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କଲା ପରେ ସେଥିରେ ଆମେ କଡ଼େଇ ସ୍ଲୋ ଟୁ ମିଡ଼ିୟମ୍ ରଖିବା, ପୁରା ହାଇ ରଖିବାନି, କାରଣ ଏଇଟା ଚିପ୍ସ ନା ଆଳୁଟା, ନହେଲେ ପୁରା କ୍ରିସ୍ପି ହେଇଯିବ। ହାଲକା ହାଲକା ସ୍ଲୋ ଟୁ ମିଡ଼ିୟମ୍ରେ କଲେ ସେଇଟା ଭଲ ହୋଇଥାଏ। ଦେଖନ୍ତୁ, ହେଇଗଲା। ସବୁକୁ ଆମେ ଫ୍ରାଏ କରିଦେଲେ। କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲା। ଆପଣ ଯେତେ ବି ଚାହିଁବେ କରିପାରିବେ। ୟାକୁ ଟମାଟୋ ସସ୍, ଚଟନି, ପୋଦିନା ଚଟନି, ଟମାଟୋ ଚଟନି, ଏଇଭଳିଆ ଜିନିଷରେ ଖାଇପାରିବେ। ଏବେ ତାକୁ ଆମେ ଏପଟ ସେପଟ କରିକି ହାଲକା 5 ମିନିଟ୍ ଫ୍ରାଏ କରିଦେଇଛେ। ତାପରେ ଏବେ ତାକୁ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିପ୍ସଟା। ମୋତେ ତ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଘରେ ଥରେ ପ୍ରସ୍ତୁତ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ତାପରେ କ'ଣ କରିବେ ନା, ଗୋଟେ ବାଉଲରେ ତାକୁ ଛାଣିକି ରଖିଦେବା। କାରଣ ସେଥିରେ ସବୁ ରଖେଇଲା ପରେ, ଦେଖନ୍ତୁ, ରଖିଦେଲେ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଏଇ ଯେଉଁ ଟୁଥ୍ ଷ୍ଟିକ୍ ଗୁଡ଼ାକ ୟୁଜ୍ କରିନଥିଲେ, ତାକୁ ବାହାର କରିଦେବା, କାରଣ ଆଉ ଏଇଟା ଖସିବାର ଚାନ୍ସ ବି ନାହିଁ। ଏବେ ଗୋଟି ଗୋଟି କରିକି ଟୁଥ୍ ଷ୍ଟିକ୍ ସବୁକୁ ବାହାର କରିଦେବା ଆମେ। ବାହାର ହେଇଗଲା ନା? ଦେଖନ୍ତୁ, ଏବେ ମୁଁ ଟମାଟୋ ସସ୍ ସହିତ ଗାର୍ନିସିଂ କରିକି ତାକୁ କେତେ, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ, କେତେ ଲେୟାର ହେଇ ଛାଡ଼ୁଛି। Thank you for watching my channel.